ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜି ଅଷ୍ଟବଟ କଥା ଶ୍ରବଣ କରିବା। ଶୁଣ ଲୋ ବଉଳ ଶୁଣ, ଅଷ୍ଟବଟ କଥା କରେ ବଖାଣ ବଉଳ ଲୋ। ଶୁଣିବୁ ଦେଇ ତୁ ମନ ବଉଳ ଲୋ। ବାଞ୍ଛା ବଟ ଚିତ୍ରକୂଟେ, ନିକୁମ୍ଭିଲା ବଟ ଲଙ୍କା କଟକେ ବଉଳ ଲୋ। ଅମୃତ ବଟ ପାତାଳେ ବଉଳ ଲୋ। ତତ୍ପରେ ଯିବା ପୁରୀକୁ, ନୀଳ ପର୍ବତେ କଳ୍ପ ବଟକୁ ବଉଳ ଲୋ। ପୁଣି ଦେଖିବା ଦାରୁଦିଅଙ୍କୁ ବଉଳ ଲୋ। ମେରୁଗିରିରେ ନିର୍ମଳ ବଟ, ନୀଳ ବଟ ବୋଲି ଲୋକେ ପ୍ରକଟ ବଉଳ ଲୋ। ଶ୍ରୀନୀଳ ଶୈଳେ କଳ୍ପନା ବଟ ବଉଳ ଲୋ। ସଂକେତ ବଟଟି ଜାଣ, ଯଶୋବନ୍ତପୁରେ ଅଛି ସ୍ଥାପନ ବଉଳ ଲୋ। ସପ୍ତ ବଟକୁ କଲୁ ଦର୍ଶନ ବଉଳ ଲୋ। ଅଷ୍ଟମ ବଟଟି ଜାଣ, ନାମଟି ତାହାର ଦେବନାଶନ ବଉଳ ଲୋ। ଅଛି ପୁର ନିରଞ୍ଜନ ବଉଳ ଲୋ। ଏ ଅଟଇ ଅଷ୍ଟବଟ, ମହାପୁଣ୍ୟ ବକ୍ଷ ଶାସ୍ତ୍ରେ ପ୍ରକଟ ବଉଳ ଲୋ। ଦର୍ଶନେ ପାପରୁ ମୁକ୍ତ ବଉଳ ଲୋ। ପ୍ରାତଃ ଓ ସାୟଂକାଳରେ ଯେଉଁ ନର ନାରୀ ସ୍ମରଣ କରେ ବଉଳ ଲୋ। ସର୍ବ ଦୁଃଖ ଯା ତାର ଯାଏ ଦୂରେ ବଉଳ ଲୋ।